ବନଉଥିଲା। ସୋନାଲିର ଘର ଲୋକ ସୋନାଲିର ଏହି ଗୁଣ ପାଇଁ ବହୁତ ବ୍ୟସ୍ତ ହଉଥିଲେ। ଦିନେ ତାର ମା କହିଲା, ଦେଖିବୁ ସୋନାଲି, ତୋର ଏଇ ଯୋଉଠି ଇଚ୍ଛା ସେଇଠି ରିଲ୍ସ ବନେଇବା ଗୁଣ ଆଉ ସବୁବେଳେ ଫୋନ ଧରି ବୁଲିବା ଗୁଣ ତତେ ବହୁତ ଭାରି ପଡିବ। ଆଉ ଶୁଣୁ, ଏ ସବୁର ମନ ହଟେଇ ପାଠ ପଢା ଟିକେ ମନ ଲଗା। ଓରେ ମା, ତୋର କଲେଜ ବି ତ ଏ ବର୍ଷ ସରିଯିବ, କିଛି ଭାବିଛୁ ଆଗକୁ କଣ କରିବୁ? କିନ୍ତୁ ସୋନାଲି କାହା କଥା ଶୁଣିଲାନି, ଆଉ ରିଲ୍ସ ବନେଇବାରେ ବ୍ୟସ୍ତ ରହିଲା। ଆଉ ଗୋଟେ ଦିନ ତା ସାଙ୍ଗ ଆସି କହିଲା, ଆରେ ସୋନାଲି, ତୁ ଜାଣିଛୁ ଆମ କଲେଜ ପାଖରେ ଯୋଉ ଭୂତ ବିଲ୍ଡିଂ ଯୋଉ ଅଛି, ସେଇଠି ସେ ଯୋଉ ପ୍ରିୟା, ସେ ସେଇଠି ଭିଡିଓ ବନେଇଥିଲା ଆଉ ତାର ବହୁତ ସାରା ଲାଇକ୍ ଆସିଥିଲା। ତୁ ବି ଚାହୁଁନୁ ସେଇଠି କରିବୁ? ଓହୋ, ଏମିତି କଥା। ତାହେଲେ ମୁଁ ତା ପାଖରୁ ପଛରେ କାହିଁକି ରହିବି? ମୁଁ ବି ଯିବି ସେଠିକି। ସୋନାଲି ତା ପରଦିନ ବାହାରିଲା ସେଇ ବିଲ୍ଡିଂକୁ ଯିବା ପାଇଁ ଆଉ ସେଠାରେ ଯାଇ ପହଞ୍ଚିଲା। ୱାଓ, ହ୍ୱାଟ ଏ ଲୋକେସନ! ଏମିତି ଲୋକେସନରେ ତ ଭିଡିଓ ବନେଇଲେ ବହୁତ ଭ୍ୟୁଜ ଯିବ ଆଉ ଏଠି ବଢିଆ ଲାଗିବ ରିଲ୍ସ ବନେଇବା ପାଇଁ। ସେ ସାଙ୍ଗେ ସାଙ୍ଗେ ତାର ମୋବାଇଲ ବାହାର କରି ଗୀତ ବଜାଇଲା। ତୁ ଏତେ ଭଲ ହେଲୁ କାହିଁ କହ, ହଜାରେ ଥର ପ୍ରେମରେ ତୋର ପଡ଼ିଯାଏ ମୋ ହୃଦୟ। ଗୀତ ବାଜିଲା ମାତ୍ରେ ସୋନାଲି ତା ଫୋନ ସାମ୍ନାରେ ଡାନ୍ସ କଲା। କିନ୍ତୁ ସେତିକି ବେଳେ ତା କ୍ୟାମେରାରେ ଦେଖାଗଲା କି ତା ପଛରେ କିଏ ଜଣେ ଛିଡ଼ା ହେଇଛି। ଆଉ ସିଏ ବୁଲି ଦେଖିଲା ତ ଗୋଟେ ପିଶାଚିନୀ ତା ପଛପଟେ ଛିଡ଼ା ହେଇଛି। ଆରେ, ତମେ କିଏ? ମୁଁ କିଏ ତୁ ମୋତେ ପଚାରୁଛୁ? ଏଠି ପିଶାଚିନୀ, ଆଉ ଆଜି ପରଠୁ ତୁ ବି ପିଶାଚିନୀ ପାଲଟିଯିବୁ। ଇଏ ତମେ କଣ କହୁଛ? ପ୍ଲିଜ ମତେ ଯିବା ପାଇଁ ଦିଅ। ମୁଁ ଆଜି ପର ପାଖରୁ ଏଇଠି କେବେ ରିଲ୍ସ ବନେଇବିନି। ଏଇଠି କଣ, ମୁଁ କୋଉଠି ବି ଆଉ ରିଲ୍ସ ବନେଇବିନି। ଗୋଟେ କଥା କହ, ତୁ ତ ଆଜି ମୋ ହାତରେ ହିଁ ମରିବୁ, କିନ୍ତୁ ମରିବା ପୂର୍ବରୁ ଗୋଟେ କଥା କହିକି ଯା। ତୁ ଯୋଉ ବାରମ୍ବାର ରିଲ୍ସ ରିଲ୍ସ କହୁଛୁ, ଏ ରିଲ୍ସ କଣ ଜିନିଷ? ୟାକୁ ବନେଇବା ପାଇଁ ବହୁତ ମଜା ଲାଗେ। ଆମେ ଫୋନରେ ଗୋଟେ ଗୀତ ବଜାଉ ଆଉ ତା ସାମ୍ନାରେ ଡାନ୍ସ କରୁ, ଆକ୍ଟିଂ କରୁ, ଆହୁରି କେତେ କଣ। ଆଉ ଏଇଟା ବଢିଆ ଲାଗିବ ବନେଇଲେ। ଆରେ ଭିଡିଓ ତ ମୁଁ ଯେତେବେଳେ ବଞ୍ଚିଥିଲି କେତେ ଭିଡିଓ ବନାଉଥିଲି, ଆକ୍ଟିଂ କରୁଥିଲି, ଗୀତ ଗାଉଥିଲି, ବହୁତ ମୋବାଇଲ ଚଲାଉଥିଲି। ଆଉ ଏବେ ଯେତେବେଳେ ମରିଗଲି ବହୁତ ଅଫସୋସ ରହିଲା। ମୋ ଫେମସ ହବାର ସ୍ୱପ୍ନ ପୁରା ଅଫସୋସରେ ରହିଗଲା ମୋର। ହେଲେ କଣ ହେଲା, ତମେ ତ ଗୋଟେ ପିଶାଚିନୀ। ମାନେ ମୋ କହିବା ମାନେ ହେଲା, ତମେ ଗୋଟେ ପିଶାଚିନୀ ନା। ତମେ ଯଦି ଏବେ ରିଲ୍ସ ବନେଇକି ଛାଡିବ, ତମ ବହୁତ ଭ୍ୟୁଜ ଆସିବ ଆଉ ବହୁତ ଲାଇକ୍ ଆସିବ। ତମେ ପୁରା ଫେମସ ହେଇଯିବ, କାରଣ ତମେ ସମସ୍ତଙ୍କ ପାଖରୁ ଅଲଗା। କିନ୍ତୁ କିନ୍ତୁ ମତେ ଏସବୁ କରି ଆସେ। ତ କଣ ହେଲା, ତମେ ଯଦି ମତେ ଏଠୁ ନ ମାରିକି ଛାଡିଦବ, ମୁଁ ତମକୁ ଫୋନ ଚଲେଇବା ବି ଶିଖେଇଦେବି ଆଉ ରିଲ୍ସ ବନେଇବା ବି ଶିଖେଇଦେବି। ଆଚ୍ଛା, କିନ୍ତୁ ମୋ ପାଖରେ ତ ଫୋନ ବି ନାହିଁ ନା। ମତେ ଲାଗୁଛି ତତେ ମାରିକି ମତେ ଫୋନ ମିଳିବ, ତତେ ମୁଁ ମାରିଦେବି। ଆରେ ନାଇଁ ନାଇଁ, ତୁମେ କଥା କଥାରେ କଣ ମାରିଦେବି କହୁଛ? ତୁମେ ଏମିତି ହିଁ ମୋ ଫୋନଟା ନେଇଯାଉନ, ନେଇଯାଅ। ହଉ ହଉ, ଠିକ ଅଛି। ତୁ ଏବେ ମତେ ଫୋନ ଚଲେଇବା ଶିଖେଇଦେ, ରିଲ୍ସ ବନେଇବା ଶିଖେଇଦେ, ତୁ ତାପରେ ଯାଇପାରିବୁ। ଏହିଭଳି ଭାବରେ ସୋନାଲି ପିଶାଚିନୀକୁ ମୋବାଇଲ ଚଲେଇବା ଆଉ ରିଲ୍ସ ବନେଇବା ଶିଖେଇଦେଲା। ପୁଣି କହିଲା, ଆଚ୍ଛା ଠିକ ଅଛି, ତମେ ତ ଏବେ ସବୁ ଶିଖିଗଲ, ମୁଁ ଏବେ ଆସୁଛି, ବାଏ ବାଏ। ହ୍ୟାଲୋ ରୋହିତା, ବହୁତ ଜରୁରୀ କାମ ଅଛି। ସେଇଟା କଣ? ଏତିକି କହି ପିଶାଚିନୀ ସୋନାଲିକୁ ମାରିଦେଲା ଆଉ ସୋନାଲି ସେଇ ଅବସ୍ଥାରେ ଏ ତମେ କଣ କଲ? ତମେ ମତେ କହିଲ ମାରିବନି ବୋଲି, କିନ୍ତୁ ତମେ ମତେ ଧୋକା ଦେଲ, ମତେ ମାରିଦେଲ। ଆରେ ତ କଣ ହେଲା? ମୁଁ କଣ କୌଣସି ସାଧୁ ସନ୍ଥ ହେଇଛି ଯେ
ତତେ ଛାଡ଼ିଦେବି ମୁଁ ପିଶାଚିନି ହଁ ପିଶାଚିନି ମୁଁ କାହାକୁ ଛାଡ଼ିବି। ସୋନାଲି ମରିଗଲା ଆଉ ପିଶାଚିନି ଲାଗି ପଡ଼ିଲା ରିଲ୍ସ ବନେଇବାରେ। ଏବେ ଆସିବ ନା ମଜା, ଚାଲ ଭିଡ଼ିଓ ବନେଇବା। ଝୁମକା